ବନ୍ଧୁଗଣ, ଆଜି ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର 2019 ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହର 9-14 ତାରିଖ ପର୍ଯ୍ୟନ୍ତ କିପରି କଟିବ, ସେହି ବିଷୟରେ ଆଜି ଆମେ କଥା ହେବା। ଏହି ସପ୍ତାହରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ କ'ଣ ପରିବର୍ତ୍ତନ ଆଣୁଛି ଓ କ'ଣ କ'ଣ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, କେଉଁ କାମ ଆପଣଙ୍କ ପାଇଁ ଶୁଭ ଓ ଲାଭ ରହିବ ଓ କେଉଁ କାମ ଅଶୁଭ ଆଉ କ୍ଷତି ପ୍ରଦାନ କରିବ, ତାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷରେ ଏହି ସପ୍ତାହର ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ଜାଣିବା ଓ ଏହା ସହ କିଛି ଉପାୟ ଯାହା ଆପଣଙ୍କର ଦିନକୁ ଆହୁରି ମଙ୍ଗଳମୟ କରିବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିବାକୁ ଚାହେଁ କି ଏହି ସପ୍ତାହରେ ଯେତିକି ଦିନ ଶୁଭ ରହିବ ସେତିକି ଦିନ ଅଶୁଭ ବି ରହିବ, ଏଣୁ ଆପଣଙ୍କୁ ଏହା ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହର 9-14 ତାରିଖ ପର୍ଯ୍ୟନ୍ତର ସମୟ କିପରି ରହିବ। ଏହା ପୂର୍ବରୁ ଆପଣଙ୍କୁ କହିଦିଏ କି ଦ୍ୱିତୀୟ ସପ୍ତାହର ପ୍ରଥମ ଦିନଟି ମାନେ 8 ତାରିଖ ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇସାରିଛି, କିନ୍ତୁ 9 ତାରିଖ ଓ 10 ତାରିଖ ସକାଳେ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଭାଗରେ ମଙ୍ଗଳଙ୍କର ସହିତ ରହିବେ, ଯାହା ଆପଣଙ୍କ ପାଇଁ ସ୍ୱଳ୍ପ ଶୁଭ ଓ ଅଶୁଭ ରହିବ। ସ୍ୱଭାବରେ ରାଗି ରହିବେ, କଳି ଝଗଡ଼ା ପାଇଁ ତତ୍ପର ରହିବେ, ମନ ଚିନ୍ତାଗ୍ରସ୍ତ ରହିବ, ପାରିବାରିକ ସମସ୍ୟା ଆସିପାରେ, ନିଜର କୌଣସି ସମ୍ପର୍କୀୟମାନଙ୍କ ପାଇଁ ଟେନସନରେ ରହିପାରନ୍ତି, ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ପରିବାରର ସଦସ୍ୟଙ୍କ ସହ ଶାନ୍ତ ମନରେ କଥା ହୁଅନ୍ତୁ, ପୁଞ୍ଜି ବିନିଯୋଗ କରିବା ପୂର୍ବରୁ ଭାବି ଚିନ୍ତି ପୁଞ୍ଜି ବିନିଯୋଗ କରନ୍ତୁ। ଏହି ସମୟରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ଯୋଗ ଅଛି, କିନ୍ତୁ ଆପଣଙ୍କର କର୍ମର ଫଳ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳିବ ନାହିଁ। ଚନ୍ଦ୍ରମା ଅଷ୍ଟମ ଭାଗରେ ରହିବା କାରଣରୁ ପ୍ରତ୍ୟେକ କାର୍ଯ୍ୟ ବାଧାପ୍ରାପ୍ତ ହେବ, ଆଳସ୍ୟପୂର୍ଣ୍ଣ ରହିବେ, ପରାକ୍ରମୀରେ ଶିଥିଳତା ଦେଖାଦେବ, ମନରେ ଉତ୍ସାହ କମିଯାଇ ଦୂରଯାତ୍ରା କରୁଥାନ୍ତି ତେବେ ସାବଧାନତା ଅବଲମ୍ବନ କରନ୍ତୁ ଓ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟ ନିଶ୍ଚୟ କରନ୍ତୁ। ଏବେ ଆସନ୍ତୁ ଜାଣିବା 11 ଓ 12 ତାରିଖ ବିଷୟରେ। ଚନ୍ଦ୍ରମା ରାହୁଙ୍କ ସହିତ ଆପଣଙ୍କର ନବମ ଭାଗରେ ରହିବେ, ଯାହା ଆପଣଙ୍କ ପାଇଁ ଭାଗ୍ୟହୀନ ସାବ୍ୟସ୍ତ ହେବ। ଭାଗ୍ୟ ଉପରେ ଭରସା କରି କୌଣସି କାମ କରନ୍ତୁ ନାହିଁ, କାରଣ ଚନ୍ଦ୍ରମା ରାହୁଙ୍କ ସହିତ ରହିବା କାରଣରୁ ଗ୍ରହଣ ଦୋଷ ଲାଗିଥାଏ, ଯାହାଦ୍ୱାରା ଆପଣଙ୍କ ପାଇଁ ଦିନଟି ଅଶୁଭ ରହିବ। ନବମ ଭାଗକୁ ଯାତ୍ରା ସମ୍ବନ୍ଧିତ ବୋଲି ଦେଖାଯାଇଥାଏ, ଯାତ୍ରାର ପ୍ରବଳ ଯୋଗ ରହିଛି, କିନ୍ତୁ ସାବଧାନତା ଅବଲମ୍ବନ କରନ୍ତୁ, ଯାତ୍ରାରେ ବାଧାପ୍ରାପ୍ତ ହେବ, ମାନସିକ ଓ ଶାରୀରିକ ଚିନ୍ତାଗ୍ରସ୍ତ ରହିବେ, ପାରିବାରିକ ଗୃହକ୍ଲେଶ ବୃଦ୍ଧି ହେବ, ମୁଣ୍ଡବିନ୍ଧା ଥକାପଣ ଭରି ସମସ୍ୟା ଆସିପାରେ। ବନ୍ଧୁଗଣ, ଏହା ଆପଣଙ୍କୁ ଡରାଇବା ପାଇଁ ନୁହେଁ, କେବଳ ଆପଣଙ୍କୁ ସତର୍କ ରହିବା ଉଦ୍ଦେଶ୍ୟରେ କୁହାଯାଇଛି, ଯାହାଦ୍ୱାରା ଆପଣ ବଡ଼ ବଡ଼ ସମସ୍ୟା ପାଇଁ ତତ୍ପର ରହିବେ ଓ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରି ଏକ ସୁଖମୟ ଜୀବନ କାଟିପାରିବେ। ତାହେଲେ ଏବେ ଆସନ୍ତୁ ଜାଣିବା 13 ଓ 14 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କ ଦଶମ ଭାଗରେ କର୍ମକ୍ଷେତ୍ରରେ ରହିବେ, ଯାହା ଆପଣଙ୍କୁ ସମାଜରେ ମାନ ପ୍ରତିଷ୍ଠା ବଢ଼ାଇବ, ଚାକିରି କ୍ଷେତ୍ରରେ ବୋନସ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ, କିନ୍ତୁ ଛୋଟମୋଟ ସମସ୍ୟା ଉପୁଜିପାରେ, କିନ୍ତୁ ଆପଣ ଧୈର୍ଯ୍ୟର ସହ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବେ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, କାର୍ଯ୍ୟ କରିବାର ଗତି ବୃଦ୍ଧି ହେବ, ଭୌତିକ ସୁଖରେ ବୃଦ୍ଧି ହେବ, ନିଜ ପାଇଁ କିଛି କ୍ରୟ କରିବେ, ପିତାମାତାଙ୍କ ସାହାଯ୍ୟ ଓ ସହଯୋଗ ପ୍ରାପ୍ତ ହେବ, ନୂତନ କାର୍ଯ୍ୟ ଆରମ୍ଭ କରିବେ। ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଶୁଭ ଓ ଅଶୁଭ ଦିନ ବିଷୟରେ। ଏହି ସପ୍ତାହରେ 9, 10, 11, 12 ଆପଣଙ୍କ ପାଇଁ ଅଶୁଭ ରହିବ,
13 ଓ 14 ତାରିଖ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏଣୁ ଅଶୁଭ ଦିନର ପୂର୍ବ ରାତ୍ରିରେ ଶୋଇବା ସମୟରେ ନିଜର ମୁଣ୍ଡ ପାଖରେ ଚାନ୍ଦି କିମ୍ବା ଷ୍ଟିଲର ଗ୍ଲାସରେ ପାଣି ରଖିକରି ଶୋଇବାର ଅଛି ଓ ସକାଳୁ ଉଠି ତାକୁ ଘରର ବାହାରେ କୌଣସି ଏକ ସ୍ଥାନରେ ଯେଉଁଠାରେ କି ଘାସଟିଏ ବି ନଥିବ କିମ୍ବା କଣ୍ଟା ଗଛ ଥିବା ବୃକ୍ଷର ମୂଳରେ ଢାଳି ଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହୋଇଯିବ ଏବଂ ଏହା ସହ କେଶରର ଚନ୍ଦନ କିମ୍ବା ଧଳା ଚନ୍ଦନ ଧାରଣ କରନ୍ତୁ, ଯାହାଦ୍ୱାରା ମନ ପ୍ରସନ୍ନ ରହିବ ଓ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଏହି ସପ୍ତାହରେ 9 ଓ 10 ତାରିଖରେ ଶୁଭ ରଙ୍ଗ କମଳା ରଙ୍ଗ ଓ ଶୁଭ ଅଙ୍କ 9 ରହିବ। 11 ଓ 12 ତାରିଖରେ ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ 3 ରହିବ। 13 ଓ 14 ତାରିଖରେ ଶୁଭ ରଙ୍ଗ କଳା ରଙ୍ଗ ଏବଂ ଶୁଭ ଅଙ୍କ 8 ରହିବ। ତ ବନ୍ଧୁଗଣ, ଜାଣିଲେ ତ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହର 9 ରୁ 14 ତାରିଖ ପର୍ଯ୍ୟନ୍ତର ସମୟ କିପରି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।